ଆଜି ଆମେ କାହିଁକି ଏଠାକୁ ଆସିଲୁ ଆଉ ଏଠାକୁ ଆସିକି ଖିଆପିଆ କ'ଣ ପାଇଁ କରିଲୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖିଲେ ଆପଣମାନେ ସବୁକିଛି ଜାଣିପାରିବେ। ତ ବର୍ତ୍ତମାନ ଟାଇମ୍ ହେଲାଣି 7:49। ମୋର ଗାଁରୁ 2 ଭାଇ ଆସିଥିଲେ ଆମକୁ ଡାକିବା ପାଇଁ, କହିଲେ ଦେଇ ଚାଲ ଗନେ ସେଇଠି ଖାଇବ, ସବୁ ରୋଷେଇ ସରିଗଲାଣି। ମୁଁ କହିଲି ହଉ ଭାଇ ଠିକ୍ ଅଛି, ତୁ ଏଇ ମୋବାଇଲଟା ନେଇକି ଯା, ଆମେ 2 ଜଣ ବାହାରିକି ଯାଉଛୁ। ତ ମୁଁ ମୋ ବର୍ତ୍ତମାନ ସ୍ୱାମୀକୁ କହିଦେଲି ତମେ ବାହାରି ପଡ଼ ଜଲ୍ଦି ଜଲ୍ଦି। ସେ ମୋତେ କହିଲେ ତୁ ପୁରା ଡେରି କରୁ ବାହାରିବା ପାଇଁ, ତୁ ଟିକେ ଜଲ୍ଦି ବାହାରୁନୁ, ମୋର ତ ସାଙ୍ଗେ ସାଙ୍ଗେ ହେଇଯାଏ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ବର୍ତ୍ତମାନ ବାହାରି ପଡ଼େ। ଦେଇକି ଏଠି ମୋତେ କହିଲେ ତୁ ବାହାରି ସାରିଲୁଣି ନା? ମୁଁ କହିଲି ନା ମୁଁ ବାହାରିନି। କହିଲେ ତୁ ତ ଭିଡ଼ିଓ ପାଇଁ ପାଗଳ ହେଲେ, ତୁ କେତେବେଳେ ବାହାରିବୁ କହିକି ମୋତେ ଚିଡ଼େଇକି ପଳେଇଗଲେ। କ'ଣ ଯେ କହିବି, ଏ ପୁଅମାନଙ୍କୁ ସବୁ କଥାରେ ସ୍ତ୍ରୀମାନଙ୍କୁ ଚିଡ଼ାନ୍ତି। କାହିଁକିନା ଚିଡ଼େଇବାର ତାଙ୍କର ଗୋଟେ ଗୁଣ। ମୋତେ ଚିଡ଼େଇ ଚୁଡ଼ା ସାରିକି ଯାଇ କହିଲେ ତୁ ଆଇଲୁ ନା ନାହିଁ ଆଇଲୁ ନା ନାହିଁ କହିକି ସେପଟେ ମୋତେ ଡାକ ପକେଇଲେଣି। ମୁଁ କହିଲି ଆରେ ବାବା ମୁଁ ଯାଉଛୁ। ମୁଁ କହିଲି ତମେ ଯେଗୁଡ଼ାକ ସବୁ ନେବା କଥା ସେଗୁଡ଼ାକ ପୁରେଇ ଦିଅ, ଆଉ ଯେଉଁ ଶାଢ଼ୀ ବାହାରିକି ରଖ, କାହିଁକିନା ଆସିନା ଆମେ ପାଲଟିବୁ ନା, ପାଲଟିକି ଘରକୁ ପଶିବୁ। ଆଉ ଆଜି ହେଉଛି ମୋ ଖୁଡ଼ିର 10 ଦିନ, ସେଥିପାଇଁ ଆମେ ଯାଉଛୁ, ଯାଇକି ସେଠାରେ ଆମେ ଖାଇବୁ। ତ ବର୍ତ୍ତମାନ ଫାଇନାଲି ଆମେ ଜାଗାକୁ ଆସିକି ପହଞ୍ଚିଗଲେ। ତ ବର୍ତ୍ତମାନ ଆମେ ଖିଆପିଆ କରିବା, ଚାଲନ୍ତୁ ଖିଆପିଆ ସାରିକି